ସାଧାରଣତଃ ଅନ୍ୟାନ୍ୟ ପରିବା ଭଳି ସାରୁ ମଧ୍ୟ ଭାରତୀୟ ରୋଷେଇ ଘରେ ରହିଥାଏ। ହେଲେ ସାରୁର ଲାଡ଼ୁଆ ଗୁଣ ଓ ଖାଇବା ଦ୍ୱାରା ପାଟି କୁଣ୍ଡେଇ ହେବା କାରଣରୁ ଏନେଇ ଅଧିକାଂଶ ଲୋକେ ଏହାକୁ ଖାଇବାକୁ ଆଦୌ ପସନ୍ଦ କରନ୍ତିନି। ତେବେ ଆଜି ଆମେ ଆପଣଙ୍କୁ ସାରୁ ମଧ୍ୟରେ ରହିଥିବା ଏପରି କିଛି ଉପକାରିତା ଗୁଣ ବିଷୟରେ ଜଣାଇବୁ, ଯାହାକୁ ଜାଣିଲେ ଆପଣ ମଧ୍ୟ ନିଶ୍ଚିତ ରୂପରେ ସାରୁ ଖାଇବାକୁ ବାଧ୍ୟ ହେବେ। ସାରୁରେ ସାଧାରଣ ଭାବରେ କାର୍ବୋହାଇଡ୍ରେଟ୍ସ, ପ୍ରୋଟିନ୍, ଡାଇଟେରୀ ଫାଇବର୍ସ, ଭିଟାମିନ୍ ବି କମ୍ପ୍ଲେକ୍ସ, ଭିଟାମିନ୍ ଏ, ଭିଟାମିନ୍ ସି, ଭିଟାମିନ୍ ଇ, ଭିଟାମିନ୍ କେ, ସୋଡ଼ିୟମ୍, ପୋଟାସିୟମ୍, କ୍ୟାଲସିୟମ୍, କପର୍, ଆଇରନ୍, ମ୍ୟାଗ୍ନେସିୟମ୍, ମାଙ୍ଗାନିଜ୍, ସେଲେନିୟମ୍ ଓ ଜିଙ୍କ ଭଳି ଅନ୍ୟ ବହୁ ପ୍ରକାରର ନ୍ୟୁଟ୍ରିଅନ୍ସ ଓ ମିନେରାଲ୍ସ ମଧ୍ୟ ରହିଛି। କେବଳ ଏତିକି ନୁହେଁ, ଏବେ ଆସନ୍ତୁ ଜାଣିବା ସାରୁର ଉପକାରିତା ବିଷୟରେ। ସାରୁ ଖାଇଲେ କ୍ଳାନ୍ତି ଦୂର ହେବା ସହିତ ବ୍ୟକ୍ତିକୁ ସଙ୍ଗେ ସଙ୍ଗେ ଶକ୍ତି ମଧ୍ୟ ମିଳିଥାଏ। ଏତଦ୍ବ୍ୟତୀତ ସାରୁ ଖାଇବା ଦ୍ୱାରା ବଢ଼ୁଥିବା ଆମ ଓଜନରେ ମଧ୍ୟ ହ୍ରାସ ଘଟିଥାଏ, କାରଣ ସାରୁରେ ଅଧିକ ମାତ୍ରାରେ କାର୍ବୋହାଇଡ୍ରେଟ୍ସ ଓ ଡାଇଟେରୀ ଫାଇବର୍ସ ରହିଥିବା କାରଣରୁ ଏହା ଆମ ଶରୀରରେ ଓଜନ ହ୍ରାସ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ସାରୁ ଖାଇବା ଦ୍ୱାରା ତ୍ୱଚା ଜନିତ ସମସ୍ୟା ସାଙ୍ଗକୁ ଆଖିର ସମସ୍ୟା ବି ଦୂର ହୋଇଥାଏ। ଏଥିସହିତ ଯଦି ଆପଣଙ୍କର ବ୍ଲଡ୍ ସୁଗାର କିମ୍ବା ଡାଇବେଟିସ୍ର ସମସ୍ୟା ରହିଛି, ତେବେ ଆପଣ ନିଶ୍ଚିତ ଭାବରେ ସାରୁ ଖାଆନ୍ତୁ। ସାରୁ ଖାଇବା ଦ୍ୱାରା ବ୍ୟକ୍ତିର ହଜମ ପ୍ରକ୍ରିୟା ମଧ୍ୟ ସୁରୁଖୁରୁରେ ହୋଇଥାଏ। ସାରୁ ଖାଇବା ଦ୍ୱାରା ହୃଦୟ ସମ୍ବନ୍ଧିତ ରୋଗ ସହିତ ହାଇପର୍ ଟେନ୍ସନ୍ ସମସ୍ୟା ବି ଦୂର ହୋଇଥାଏ। ସାରୁ ଖାଇବା ଯୋଗୁଁ ଏହା ଆମ ଶରୀରରେ ବ୍ଲଡ୍ ସର୍କୁଲେସନ୍ରେ ବି ସହାୟକ ହୋଇଥାଏ। ତେବେ କେବଳ ଏତିକି ନୁହେଁ, ଆହୁରି ଅନେକ ଲାଭକାରୀ ଗୁଣ ରହିଛି ସାରୁରେ। ତେବେ ଯଦି ଆପଣଙ୍କୁ ଲାଗୁଛି କି ସାରୁ ଖାଇବା ଦ୍ୱାରା ପାଟି କୁଣ୍ଡାଇ ହେଉଛି ଏବଂ ଏହାଦ୍ୱାରା କୌଣସି ଆପଣଙ୍କୁ ଲାଭ ମିଳୁନାହିଁ ବୋଲି, ତେବେ ଜାଣିଲେ ତ କେତେ ପ୍ରକାରର ଲାଭକାରୀ ଗୁଣ ରହିଛି ଏହି ସାରୁରେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଆପଣ ଏବେଠାରୁ ସାରୁ ଖାଇବେ ନା ନାହିଁ?